ଫ୍ରାନ୍ସ ଏବଂ ୟୁଏ ଗସ୍ତ ସାରି ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନାଙ୍କୁ ଯମୁନା ଦ୍ୱାରା ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିକୁ ହ୍ରାସ କରିବାକୁ ନିଆଯାଉଥିବା ପଦକ୍ଷେପ ବିଷୟରେ ପଚାରିଥିଲେ। ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦିଲ୍ଲୀ ଏଲ୍ଜିଙ୍କ ସହ ରାଜଧାନୀରେ ଉପୁଜିଥିବା ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ, ଯେଉଁଥିରେ ଯମୁନାର ଜଳସ୍ତର 208 ମିଟର ମାର୍କକୁ ଭାଙ୍ଗି ଦେଇଛି। ଏବେ ଯମୁନା ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବାରୁ ରାଜଧାନୀରେ ବନ୍ୟା ପରି ପରିସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। ଶ୍ରୀ ସକ୍ସେନା ଏକ ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ରର ସହାୟତା ଏବଂ ସହଯୋଗରେ ଦିଲ୍ଲୀର ଲୋକଙ୍କ ସ୍ୱାର୍ଥରେ ସମସ୍ତ ସମ୍ଭାବ୍ୟ କାର୍ଯ୍ୟ କରାଯିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।